ନମ ଶିବ। ମା ପାର୍ବତୀ ମହାଦେବଙ୍କର ଇଏ ହେଉଛି ନିମନ୍ତ୍ରଣ ପତ୍ର। ତାପରେ ସନ୍ଧ୍ୟାବେଳେ ଆମର ସବୁ ପୂଜା ସାମଗ୍ରୀ ପ୍ରସ୍ତୁତ ହେଇକି ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇଯାଇଛି। ତାପରେ ଆମେ ସବୁ ବାହାରିକି ରେଡ଼ି ହେଲୁ। ଆଜି ଟିକେ ବହୁତ ଡେରି ହେଲା, କାରଣ 7ଟାରୁ 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଜୋରସେ ମେଘ ହେଲା। ତାପରେ ଆମେ ସବୁ ବାହାରି ଗଲୁ। ମେଘ ବର୍ଷା ହେଲେ ଏଠି ଟିକେ ମନ୍ଦିରରେ ଠାକୁରଙ୍କ ବାହାଘରରେ ଟିକେ ଅସୁବିଧା ହେବ, କିନ୍ତୁ ଠାକୁରଙ୍କର ଅପାର କୃପା ଯୋଗୁଁ ସେତିକି ବର୍ଷା ହେଇକି ହିଁ ବର୍ଷା ପୁରାପୁରି କମିଯାଇଛି। ଏମିତିକି ଲୋକମାନେ ଖାଇସାରିଲା ପର୍ଯ୍ୟନ୍ତ ବି ଆଉ ଜମା ବି ହେଲେ ବର୍ଷା ହେଇନି, ଯେତିକି ବର୍ଷା ହେଇଥିଲା ସେତିକି। ତାପରେ ସମସ୍ତେ ଯେଉଁମାନେ ଆସିବାର ଥିଲା ଯେ ବର୍ଷା ହେଲା, ଆମର ଟିକେ ମନ ଦୁଃଖ ହେଇଯାଇଥିଲା ଯେ ଯେତେ ସବୁ ଲୋକମାନଙ୍କୁ ନିମନ୍ତ୍ରଣ ହେଇଥିଲା, ତା ଅନୁସାରେ ଆମର ସବୁ ଭୋଜିର ଆୟୋଜନ ହେଇଥିଲା। ତ କାଳେ ସେଇଥିପାଇଁ ଲୋକମାନଙ୍କର ଆସିବା କମିଯିବ ଆଉ ଆମର କିଛି ଭୋଜି ଭାତ ଖାଇବାରେ କି ଠାକୁରଙ୍କ ବାହାଘରରେ ଅସୁବିଧା ହେବ, ସେଥିପାଇଁ ଆମେ ଟିକେ ଚିନ୍ତାରେ ଥିଲୁ। କିନ୍ତୁ ସିଏ ତ ଠାକୁର, ତାଙ୍କ ଅପାର କୃପା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ଷା ଛାଡ଼ି ଯାଇଛି। ଆଉ ପ୍ରଭୁ ଶିବଙ୍କୁ ଅଣା ହେଲା ପ୍ରଥମେ ଆଉ ତାଙ୍କର ଏଠି ମନ୍ଦିର ଚତୁଃପାର୍ଶ୍ୱରେ ବୁଲା ହେଲା। ତାପରେ ତାଙ୍କର ଏଠି ବାଟ ବରଣୀ ହେଉଛି ଯେ କନ୍ୟାର ପିତା, ସେ ଯେମିତି ଆମ ମାନବମାନଙ୍କର ବି ବିବାହ ହୁଏ, କନ୍ୟାର ପିତା ବରକୁ ବାଟ ବରଣୀ କରିକି ଆଣନ୍ତି, ସେଇ ପରମ୍ପରା ଆମର ହିନ୍ଦୁ ରୀତିନୀତିରେ ଯେଉଁ ସବୁ ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ବି ଶିବ ପାର୍ବତୀଙ୍କର ବିବାହ ହୁଏ। ଆଉ ଶିବଙ୍କୁ ପ୍ରଥମେ ବାଟ ବରଣୀ କରିକି ଅଣା ହୁଏ। ଯାହା ସବୁ ବରକୁ ଦିଆଯାଏ, ଏଠି ବି ସବୁ ସେମିତି ସୁନା ରୂପା ସବୁ ଦିଆଯାଏ। ମୁଁ ବେଶୀ ସମୟ ରହିପାରିଲିନି, ଯେମିତିକି ଠାକୁରଙ୍କର ପୁରା ଭିଡ଼ିଓଟା ମୁଁ ଭାବିଥିଲି ଫୁଲ୍ ଆଣିବି ବୋଲି, ଆଉ ମୁଁ ଆଣିପାରିଲିନି, ସେ ରହିପାରିଲିନି, କାରଣ ମୋ ପୁଅ କାନ୍ଦିଲା। ଯେହେତୁ 9:30 ହେଇଯାଇଥିଲା, ତା'ର ଶୋଇବା ଟାଇମ୍ ହେଉଛି 8ଟା। ତେଣୁକରି ଆଉ ମୁଁ ରହିପାରିଲିନି କି ବେଶୀ ସମୟ ଭିଡ଼ିଓ କରିପାରିଲିନି। ଜଷ୍ଟ ଠାକୁରଙ୍କ ବାହାଘର ଷ୍ଟାର୍ଟ ହେଉଥିଲା, ସେତେବେଳେ 9:30 ହେଇଯାଇ ଆସିଥିଲା। ତ ପୁଅ ଯେହେତୁ କାନ୍ଦିଲା, ମୁଁ ଘରକୁ ଆସିଲି ହେରି। ଆଉ ଟିକେ ଟିକେ ଯେହେତୁ ଭିଡ଼ିଓ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଇଏ ତ ହେଉଛି ଆମର ଆମ ପରିବାରର ଇଏ ହେଉଛି ଗୋଟେ କାର୍ଯ୍ୟ ଯେ ଆମେ ସଦାବେଳେ ମହାଦେବଙ୍କ କାର୍ଯ୍ୟରେ ହିଁ ଲିପ୍ତ ଥାଉ। ଯେମିତିକି ଜାଗର ହେଉ, ଶୀତଳ ଷଷ୍ଠୀ ହେଉ, ସାରା ବର୍ଷ ଯେଉଁ ପ୍ରକାର ପର୍ବପର୍ବାଣି ହୁଏ। ତାପରେ ଏଠି ଆମର ଠାକୁରାଣୀ, ଠିକ୍ ପୂର୍ବ ବର୍ଷ ଠାକୁରାଣୀଙ୍କର ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ହିସାବରେ ଆଜି ତାଙ୍କର କହିବାକୁ ଗଲେ ବାର୍ଷିକ ଉତ୍ସବ। ସେ ଯାହା ହଉ, ତାପରେ ଯାଇଥିଲି, ମାନେ ସେଠି ରହିପାରିଲିନି। ଗୁଲୁ କାନ୍ଦିଲେ ଶୋଇବାକୁ, ସେଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦିରେ। ଟିକେ ଟିକେ ଯାହା ବି ଠାକୁରଙ୍କ ବାହାଘର ବି ସରିନଥିଲା, ବାହାଘର ଷ୍ଟାର୍ଟିଂ ହେଉଥିଲା। ଗୁଲୁ କାନ୍ଦିଲା ଯେ ମୁଁ ଶୋଇବି, କାରଣ ଗୁଲୁ 8ଟା ବାଜିଗଲେ ନା ଶୁଏ। ତ ଘରେ ଯେହେତୁ ଆମର କେହି ନାହାନ୍ତି, ସମସ୍ତେ ମନ୍ଦିରଠି, ତ ମୋତେ ଆସିବାକୁ ପଡ଼ିଲା ଗୁଲୁକୁ ଶୋଇବାକୁ। ଆଉ ଗୁଲୁ ଆସିକି ପୁରା 2 ସେକେଣ୍ଡରେ ଫାଁ ମାରିକି ଶୋଇପଡ଼ିଲାଣି। ଏଠି ଗୁଲୁ ପୁରା ଆମର ଆଁ କରିକି ଶୋଇପଡ଼ିଛନ୍ତି। ମନ୍ଦିରରେ ଏଭଳି ପ୍ରସାଦ ହେଇଥିଲା ଆଉ ମୋ ପାଇଁ ଆସିଥିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।